ସୁଷମାଙ୍କ ହାତର ସ୍ପର୍ଶ ବାଜିଲେ ମାଟି ବି ହୋଇଉଠେ ଜୀବନ୍ତ। ଭଳିକି ଭଳି ଶଙ୍ଖଠାରୁ ଆରମ୍ଭ କରି ମୂର୍ତ୍ତି ଆହୁରି କେତେ କ'ଣ, ଆଉ ଏହି ମାଟି କଳାକୃତି ଆଜି ସୁଷମାଙ୍କୁ ଦେଇଛି ଭିନ୍ନ ପରିଚୟ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତ ଧାଉଁଡ଼ିଆ ଗ୍ରାମର ସୁଷମା ବିଶ୍ୱାଳ। କିଛି ବର୍ଷ ପୂର୍ବେ ସୁଷମା ମାଟିରେ ଭଳିକି ଭଳି ସାମଗ୍ରୀ ତିଆରି କଲେ, ଆଉ ଅତି ନିଖୁଣ କାମ କରିପାରିବାରୁ ସେ ଏହାକୁ ପେସା ଭାବେ ଗ୍ରହଣ କଲେ। ଗାଁର ଅନ୍ୟ ମହିଳାଙ୍କୁ ଟ୍ରେନିଂ ଦେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିଲେ, ଆଉ ଏଠାରେ ସମସ୍ତେ ମିଶି ମାଟିରୁ ଭଳିକି ଭଳି ସାମଗ୍ରୀ ତିଆରି କରିବା ପରେ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରୁଛନ୍ତି। ଏପରିକି ଜିଲ୍ଲା ବାହାରକୁ ମଧ୍ୟ ଏହି କଳାକୃତି ବିକ୍ରି ପାଇଁ ଯାଇଥାଏ। ଛୁଆକୁ ରଖି ପାଠ ପଢ଼ାଉଥିଲୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ସେଠି ଗୋଟେ ସଂଘ ତାଙ୍କର ମାଟି କାମ ତିଆରି ହେଉଥିଲା। ମୁଁ ସେଠି ରହିକି ଦେଖି ଦେଖି ଶିଖି ମୁଁ ନିଜେ ତିଆରି କଲି। ତାପରେ 2018 ମୋର SHG ଗୋଟେ ତିଆରି କଲି। ସେଠି ଆମର 10 ଜଣ ମାଆ ଅଛନ୍ତି, ସେ 10 ଜଣ ମାଆକୁ ମୁଁ ଶିଖେଇଲି, ସେମାନେ ବି ତିଆରି କରନ୍ତି, ମୁଁ କରେ। ଶଙ୍ଖ, ହାତୀ, ଘୋଡ଼ା, ଗଣେଶ, ବୋହୁକୁଣ୍ଡେଇ, ବାଲେଶ୍ୱର, ଉଦଳା, କୁଆମରା ମେଳା ମହୋତ୍ସବ ସବୁ, ଭୁବନେଶ୍ୱର ବି କିଛି ଜିନିଷ ପଠାଯାଏ। 4 ବର୍ଷ ହେଲା ଏଇ କାମ କଲେଣି, ଆଉ ଏମିତିଆ ମୂର୍ତ୍ତି ତିଆରି କରନ୍ତି, ସବୁ ଆମ ଗ୍ରୁପ୍ର ମେମ୍ବର୍ମାନଙ୍କୁ ସବୁ ଶିଖଉଛନ୍ତି, ଆଉ ଚଲା ଏମିତିକା ସମସ୍ତେ କାମ କରିକି ଚଳୁଛନ୍ତି, ରୋଜଗାର କରି କରୁଛନ୍ତି। ଯୋଉ କଣ୍ଢେଇ, ଜଗନ୍ନାଥ ମୂର୍ତ୍ତି, ଶଙ୍ଖ, ବିଭିନ୍ନ ପ୍ରକାର ଜିନିଷ ତିଆରି କରୁଛନ୍ତି। ସୁଷମା ଜଣେ ଗୃହିଣୀ ହୋଇଥିବାରୁ ଘର କାମ ସାରିବା ପରେ କାମରେ ଲାଗି ପଡ଼ନ୍ତି, ଆଉ ଏଥିପାଇଁ ପରିବାର ଲୋକେ ପୁରା ସହଯୋଗ କରିଥାନ୍ତି। ବଜାରକୁ ସାମଗ୍ରୀଗୁଡ଼ିକ କିଭଳି ବିକ୍ରି ପାଇଁ ଯିବ ସେ ନେଇ ସୁଷମାଙ୍କ ସ୍ୱାମୀ ପ୍ରଦୀପ ପୁରା ସହଯୋଗ କରିଥାନ୍ତି। ପ୍ରଥମେ ଶଙ୍ଖ ତିଆରି କଲେ, ଶଙ୍ଖ ତିଆରି କଲେ ଯେ କଲେ ଶଙ୍ଖଟା ମାଟିରେ ତିଆରି ହେଇପାରିବ ନାହିଁ, ତାପରେ ଆମର ଗୋଟେ ଭଙ୍ଗା ଶଙ୍ଖ ଥିଲା, ସେଇଠୁକୁ ଅନୁଭବ କରିକି ତିଆରି ଆରମ୍ଭ ହେଲା। ବହୁତ ଶଙ୍ଖ 20-25ଟା ଏମିତି ବାଦ ଯାଇଛି, ବାଜି ନାହିଁ, ତାପରେ ଆସ୍ତେ ଆସ୍ତେ ବାଜିଲା ଜିନିଷ। ତାପରେ ଶଙ୍ଖ ତିଆରି ପରେ ଜଗନ୍ନାଥଙ୍କ ଠାକୁର ତିଆରି କରାଗଲା, ବିଭିନ୍ନ ପ୍ରକାର କଣ୍ଢେଇ, ଗଣେଶ, ମାନେ ଏଠି ବିଭିନ୍ନ ପ୍ରକାର ମେଳା ମହୋତ୍ସବ ଆମର ଯେତେବେଳେ ଯେଉଁଠି ମେଳା ପଡ଼ିଲା ସେଠି ନେଲେ। ବାକି ଆମର ଆନ୍ତର୍ଜାତିକ କ୍ଷେତ୍ରରେ ବି ଯେତେବେଳେ ଡାକରା ଆସୁଛି ବାହାରୁ ଭୁବନେଶ୍ୱର କିମ୍ବା ଅନ୍ୟାନ୍ୟ ଆମ ନେଉଛି ବ୍ଲକ୍ରୁ ମଧ୍ୟ ଡାକରା ଆସୁଛି ଜିନିଷ ନେଇକି ଯାଆନ୍ତି। ନା ନା, ପ୍ରଥମେ ଟିକେ ସଉକ ଥିଲା ଯେ ତିଆରି କରିବା, ସଉକ କରିବି ଆଉ, ତାପରେ ପେସା ଗଲା। ଆଜ୍ଞା, ଚଳଣୀ ମୁତାବକ ରୋଜଗାର ହେଉଛି, ତଥାପି ସେମିତି ଆମ ପାଖରେ ଥାଆନ୍ତା ମାନେ ଅତ୍ୟାଧୁନିକ ଜିନିଷ ମେସିନ୍ ନାହିଁ, ତେଣୁ ହେଉଛି। ମାଟି କାମ ଦେଇଛି ସ୍ୱତନ୍ତ୍ର ପରିଚୟ। ମାଟିରୁ ଭଳିକି ଭଳି କଳାକୃତି କରି ଆଜି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରିପାରିଛନ୍ତି ସୁଷମା। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।